ଫ୍ରେଣ୍ଡସ ଯୋଉ ଭାଇମାନେ ଆପଣ ଛେଳି ଫାର୍ମ କରୁଛନ୍ତି ତାଙ୍କର ଏଇ ଗୋଟେ ପ୍ରଡକ୍ଟ ଦେଖିପାରୁଥିବେ, ଏଇଟା ମୋଷ୍ଟଲି ବହୁତ ଜଣଙ୍କୁ ଏଇଟା ରିକ୍ୱାର୍ଡ ରହୁଛି, ତ ଏଇଟା ଆପଣ ଜାଣିପାରୁଥିବେ ଏଇଟାକୁ କୁହାଯାଏ ଫିଡର କୁହାଯାଏ। ଏଥିରେ ବି ଆପଣ ଡ୍ରିଙ୍କିଂ ପାଇଁ ପାଣି ବି ଦେଇପାରିବେ, ଫିଡର ଭାବେ ବି ୟୁଜ୍ କରିପାରିବେ। ଏହାର ଗୋଟେ ବେଷ୍ଟ ବେନିଫିଟ କ'ଣ, ପ୍ରାୟତଃ ମୁଁ ଫାର୍ମ ଯାଇଛି, ବହୁତ ସାରା ଫାର୍ମ ଯାଇଛି, ତ ସେମାନେ ପ୍ରାୟତଃ କ'ଣ କରନ୍ତି ନା ଆମର ଜିଆଇ ସିଡ୍ ଦେଇକି ଏଙ୍ଗଲ ଦେଇକି କରୁଛନ୍ତି, ତାର ଯାହା କଷ୍ଟିଂ ଆସୁଛି ଆମର ଆଉ ତାର ଯାହା ଲାଷ୍ଟିଂ ରହୁଛି, ତାର ଯୋଉ ଲଙ୍ଗଜିଭିଟି ରହୁଛି, ତାଠୁ ଇଏ ଫାୟାର ବେଟର ରହିବ ଆପଣଙ୍କର। ଏହାର ଇଏ ଭାଙ୍ଗିବ ନାହିଁ, ଆପଣଙ୍କର ଯଦି ସାଙ୍ଗ କୌଣସି ଆପଣଙ୍କର ଲଢେଇ ହେବ ଯଦି ଲାଗିବେ ଭାଙ୍ଗିବନି, କାରଣ ଏଇଟା ହଉଛି ଆପଣଙ୍କର ଅନବ୍ରେକେବୁଲ, ତା ମାନେ ଏଇଟା ସଫ୍ଟ ରହୁଛି, ମୋଡ଼ିଯିବ ବେଣ୍ଡ କଲେ ମୋଡ଼ିଯିବ। ଆଉ ଏଥିରେ ଭଲ ଗୁଣ କ'ଣ, ଖର୍ଚ୍ଚ କମ ହବ। ଆଉ ଏଇଟାକୁ କେମିତି ଆପଣ ଖାଇତେ ଦେଇପାରିବେ, ଯୋଉମାନେ ଆପଣଙ୍କର ଭାଡି ଟାଇପ୍ ର ହାଇଡ୍ରେ କରିକି କରୁଛନ୍ତି, ତ ସେମାନେ କ'ଣ କରିବେ, ଏଇଟା ଏଙ୍ଗଲ ଦେଇକି ଆପଣ ଏମିତି ଲଟକେଇ ପାରିବେ ୱାଲ୍ରେ, ଏଇ ଟାଇପ୍ ର ୱାଲ୍ରେ ଲଟକେଇ ପାରିବେ, ଛେଳି ମୁହଁ ଲଗେଇକି ଏଇଟା ଖାଇପାରିବେ। ତା ସାଥିରେ ଯୋଉମାନେ ଆପଣ ବାହାରେ ଖାଇବା ପାଇଁ ଦଉଛନ୍ତି ବୁଲେଇକି, ତ ସେମାନେ ଯଦି ଘାସ ଘାସ କାଟିକି ଆଣିକି ଖାଇବା ପାଇଁ ଦବା ପାଇଁ ଚାହିଁବେ, ସେଇ ଏଙ୍ଗଲରେ ଆପଣ ଏମିତି ଷ୍ଟାଣ୍ଡ କରିଦେବେ, ଆପଣଙ୍କର ବାହାରେ କୌଣସି ଜାଗାରେ ଏମିତି ରଖିଦେଲେ ବି ଛେଳି ଆସିକି ଆରାମସେ ଖାଇପାରିବେ। ଏଇଟା ବଢିଆ ଜିନିଷ, ଏଇଟା ତିନିଟା ସାଇଜ୍ରେ ଆସୁଛି, ଗୋଟେ 4 ଫୁଟ ଆସୁଛି, ଗୋଟେ 3 ଫୁଟ ଆସୁଛି, ଗୋଟେ 2 ଫୁଟ ଆସୁଛି, ଯୋଉ ସାଇଜ୍ରେ ଯେମିତି ଦରକାର ଆପଣ ନେଇପାରିବେ। ୟାର କଷ୍ଟ ବି ମୁଁ କହିଦେଉଛି, ଅଲଗା ଅଲଗା ରେଟ୍ ଅଛି, 850 କତୁରୁ ଷ୍ଟାର୍ଟିଂ, ପୁଣି 1050 1250 ପର୍ଯ୍ୟନ୍ତ ବି ଆର ରେଟ୍ ଅଛି। ତାର କ୍ୱାଲିଟି ଉପରେ ତିନିଟା କ୍ୱାଲିଟି ଅଛି, ବାହାରେ ଷ୍ଟକ୍ ଅଛି ଆମର, ଜଷ୍ଟ ଏଇଟା ମୁଁ ଡେମୋ ପିସ୍ ଆପଣ ଦେଖିବା ପାଇଁ ଚାହୁଁଛି। ତା ସାଥିରେ ଆଉ କିଛି ପ୍ରଡକ୍ଟ ଦେଖନ୍ତୁ, ଏଗୁଡ଼ା ପ୍ରଥମରୁ ଦେଖେଇଥିଲେ ପ୍ଲାଷ୍ଟିକ ସ୍ଲଟେଡ୍ ଫ୍ଲୋର, ଯୋଉଟା ଆମର ଛେଳିରେ ଭାଡ଼ିରେ ଆମେ ଛେଳି ରଖିବା ପାଇଁ ଚାହୁଁଛନ୍ତି। ଏଇଟାରେ କ'ଣ ହବ ନା, ଛେଳି ରହିଲେ ଆପଣଙ୍କର ୟୁରିନ୍, ତାର ଯୋଉ ମଳ ଯାହା ବି ବାହାରିବ, ପଟି ଫଟି ଯାହା ବାହାରିବ, ସେ ତଳକୁ ପଡ଼ିବ, ଯାହାଦ୍ୱାରା ଏଇଟା ହାଇଜେନିକ ଆପଣଙ୍କର କ୍ଲିନ୍ ରହିବ, ଆଉ ଛେଳି ଆପଣ ବହୁତ ହାଇଜେନିକ ରହିବେ। ମୁଁ କିଛିଟା ଜଏଣ୍ଟ କରିକି ଆପଣଙ୍କୁ ଦେଖେଇ ଦେଉଛି, ଇଏ ଦେଖିପାରୁଥିବେ କେମିତି ଜଏଣ୍ଟ ହେଇଛି, ଏଇଟା ଯୋଉ ଜଏଣ୍ଟ ହେଇଛି ଏଙ୍ଗଲ ଦେଇକି ଏଇଟାକୁ ବସାଯିବ, 2 ଫୁଟରେ ଫୁଟେ ଆସୁଛି, ଏଇଟା ଏଇଟା ରହୁଛି 2 ଫୁଟ, ଏଇଟା ରହୁଛି ଫୁଟେ, ତ 2 ଫୁଟରେ ଫୁଟରେ ଆପଣ ଏଙ୍ଗଲ ଦେଇକି ଆପଣ କରିପାରିବେ। ଏଠି କଷ୍ଟ ଅଧିକା ରହିବ, କିନ୍ତୁ କ୍ୱାଲିଟି ୱାଇଜ୍ ଟଫ୍ ରହିବ, ଆରାମସେ ଆପଣଙ୍କର 15ରୁ 20 ବର୍ଷ ଇଏ ଲାଷ୍ଟିଂ ରହିବ। କମ୍ପାନୀ ୱାରେଣ୍ଟି ରହୁଛି 5 ଇୟର୍ସ ରହୁଛି, କିନ୍ତୁ 5 ଇୟର୍ସ ନୁହେଁ, ଆପଣଙ୍କର ଅଧିକା ଏଇଟା ଯାଉଛି 15 ବର୍ଷରୁ 20 ବର୍ଷ। ଆଉ ଯୋଉମାନେ କିଡ୍ସ ରଖୁଛନ୍ତି, ଛୋଟ କିଡ୍ସ, ତାଙ୍କ ପାଇଁ ବି ଦେଖିପାରୁଥିବେ ଏଇ ଜିନିଷଟା ୟୁଜ୍ କରିପାରିବେ। ଏଥିରେ ଆପଣ ସବୁ ପ୍ରକାର ଇଏ ରଖିପାରିବେ, ଏଥିରେ ଆପଣ ଚଢେଇ ରହିପାରିବେ, ତା ସାଥିରେ ଆପଣଙ୍କର ଛୋଟ ଛେଳି ରହିପାରିବେ, ଆମର କୁକୁଡ଼ା ପାଇଁ ସ୍ପେଶାଲ ଏଇଟା ହିଁ ତିଆରି କରାଯାଏ, ଆଉ ଆମର ଛେଳି ମେଣ୍ଢା ଛୋଟ କିଡ୍ସ ପାଇଁ, ତା ସାଥିରେ ଏଇଟା ହେଉଛି ଆମର ଯୋଉମାନେ କୁକୁଡ଼ା ଫାର୍ମ କରୁଛନ୍ତି, କୁକୁଡ଼ା ଫାର୍ମରେ ପ୍ଲାଷ୍ଟିକ ଭାଡ଼ି ୟୁଜ୍ କରିପାରିବେ। ଏବେ ସବୁ ଦେଖିଥିବେ ବାହାରି ଷ୍ଟେଟ୍ରେ ସବୁ ୟୁଜ୍ ଷ୍ଟାର୍ଟ କରିଦେଲେଣି, ଏଇ ଟାଇପ୍ରେ ସେମାନେ କରୁଛନ୍ତି, କୁକୁଡ଼ା ଫାର୍ମରେ ବି ୟୁଜ୍ କରୁଛନ୍ତି, ଛେଳିମାନଙ୍କ ପାଇଁ ୟୁଜ୍ କରୁଛନ୍ତି। ଆଉ ଏଥିରେ ଆପଣଙ୍କର ଲାଷ୍ଟିଂ ବହୁତ ବଢିଆ କାମ ରହିବ, ଛେଳି କେତେ ଜଲ୍ଦି କୌଣସି ରୋଗ ଲାଗିବ ନାହିଁ, ନିଟ୍ ଆଣ୍ଡ କ୍ଲିନ୍ ରହିବ, ଆପଣଙ୍କର ମନ୍ଥଲି 1 ଟାଇମ୍